କ୍ରୀଡ଼ାର ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, ମାତ୍ର ଗ୍ରାଉଣ୍ଡ ଜିରୋକୁ ଆସିଲେ ସ୍ଥିତି କିଛି ଅଲଗା ବୟାନ କରୁଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସୌନାମରା ପଞ୍ଚାୟତର ଏକ ଷ୍ଟାଡିୟମର। ଦୀର୍ଘ ବାର ବର୍ଷ ହେଲା ଏହି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇନପାରି ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଏହି ପଞ୍ଚାୟତରୁ ଦିଲ୍ଲୀପ ତିର୍କୀ, ଅମିତ ରୋହିଦାସ ପରି ଖେଳାଳି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ବେଳେ ଆଜି ଯାଏଁ ସେହି ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିପାରିନାହାନ୍ତି ରାଜ୍ୟ ସରକାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଚେଷ୍ଟା କରୁନଥିବା ଅଭିଯୋଗ କରିଛନ୍ତି ଲୋକେ। କାହିଁକି ହଉନି ସେଟା ତ ଆମେ ବି ଜାଣିନାହୁଁ। ଇଏ ତ ଗ୍ରାଉଣ୍ଡ ଦେଖୁଛନ୍ତି ଆପଣ କେମିତି ପଡ଼ିକି ରହିଛି, ବହୁତ ଦିନରୁ ପଡ଼ିକି ରହିଛି, କ'ଣ ପାଇଁ ହଉନି ସେଟା ସେ ପ୍ରଶାସନ ଜାଣିବେ, ଆଉ ଯେଉଁ ଆମର କଲେକ୍ଟର ମହାଶୟ ଅଛନ୍ତି ସେମାନେ ବି ତ କେବେ ବୁଲି ଦେଖିବା ପାଇଁ ବି ଆସୁନାହାନ୍ତି ସୋନାମରାକୁ, ଆଉ ଉପରଆଡ଼ୁ ଆଉ କିଛି ହଉନି, ଏପଟୁ କିଛି କହିଲେ ସିନା ହବ। ସେ କଲେକ୍ଟରକୁ ଆମେ ଦେଇକି ଦାବିପତ୍ର ବି ଦେଇକି ସାରିଛୁ, କିନ୍ତୁ ଆଉ କିଛି ହେବାର ନା ନଉନି। ଏଇ ଗାଁରୁ ଦେଖନ୍ତୁ ଆଜି ସାରା ଇଣ୍ଡିଆ ନାହିଁ ସାରା ବିଶ୍ୱକୁ ଆଜି ଚମକେଇ ଦେଇଛନ୍ତି, କିନ୍ତୁ ଏଇ ଗାଁର ଅବସ୍ଥା ଦେଖନ୍ତୁ କେମିତି ଅଛି। ଏଇ ଗାଁର ମାନେ ନାଁରେ ଅନେକ ଗୁଡ଼ିଏ ମାନେ ପ୍ଲେୟାର ବାହାରିଛନ୍ତି, କିନ୍ତୁ ଏଇ ଗାଁକୁ ଆସୁଛନ୍ତି ଅନେକ ଗୁଡ଼ିଏ ନେତା ଆସୁଛନ୍ତି, ଅଫିସର ଆସୁଛନ୍ତି, କଲେକ୍ଟର ବି କେବେ କେବେ ଆସିକି ଦେଖିକି ଯାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସରକାରଙ୍କର ଦୃଷ୍ଟିହୀନତା ଯୋଗୁଁ ଭିତ୍ତିଭୂମି କିଛି ନାହିଁ। ଯଦି ଆମେ ବାରମ୍ବାର କହିଆସିଛୁ ଗ୍ରାମବାସୀ ଅଞ୍ଚଳବାସୀ ଆପଣମାନଙ୍କର ଜରିଆରେ ବି କହିଛୁ, ଦାବିପତ୍ର ବି ଦେଇଛୁ, ଜନଶୁଣାଣିରେ ବି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯଦି ଗୋଟିଏ ଷ୍ଟାଡିୟମ ନିର୍ମାଣ ପାଇଁ ଏତେ ସମୟ ଲାଗୁଛି, ତେବେ ସୁନ୍ଦରଗଡ଼ର ସମସ୍ତ ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ ତାହା ସ୍ପଷ୍ଟ ଅନୁମେୟ। ଏ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବିଧାୟକ ଭବାନୀ ଶଙ୍କର ଭୋଇ। ଆଗାମୀ ଦିନରେ ତାଙ୍କ ନିର୍ବାଚନ ମଣ୍ଡଳୀରେ କିପରି କ୍ରୀଡ଼ା ଭିତ୍ତିଭୂମିର ବିକାଶ ହେବ ଓ ତୃଣମୂଳ ସ୍ତରରୁ କିପରି ଅଧିକରୁ ଅଧିକ ଖେଳାଳି ବାହାରି ପାରିବେ ସେଥିପ୍ରତି ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଛୋଟ ଛୋଟ ଛୁଆମାନେ ଅଛନ୍ତି, ଯିଏ ହାଇସ୍କୁଲ ଲେବୁଲର ଛୁଆମାନେ, ସେ କ୍ରୀଡ଼ା ଇଏ ଖେଳିବା ପାଇଁ ତାଙ୍କର କୌଣସି ଜାଗାରେ ଫିଲ୍ଡ ନାହିଁ ନା କୌଣସି ତାଙ୍କର ସରଞ୍ଜାମ ଅଛି କିଛି, ଯାହାଫଳରେ କି ସେମାନଙ୍କର ପ୍ରାକ୍ଟିସ୍ କରିପାରିବେ କିଛି କରିପାରିବେ। ଏ ଭଳିଆ ଅନେକ ଅସୁବିଧା ଅଛି ଏଇ ଅଞ୍ଚଳରେ ଅନେକ ପ୍ରକାର। ଯେତେବେଳେ ଏଇ ଅଞ୍ଚଳରୁ ଅନେକ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆମର ସାରା ଆମର ଭାରତବର୍ଷକୁ ଦେଇଛି, ତ ଏଠାରେ ବିଶେଷ କରି ମୁଁ ଆମର ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ ତତ୍ ସଙ୍ଗେ ସଙ୍ଗେ ଏଇ ଖେଲକୁଦ କେବି ଆଗକେ ନେବାର କାଁଯେ ସରକାର ଓଡ଼ିଶା ସରକାର ପ୍ରୋତ୍ସାହନ କରବାର କଥା, କିନ୍ତୁ ବର୍ତ୍ତମାନ ସେ ଯେଉଁ ମୁଁ ତ କହିବି ଯଦି ସରକାର ଏଠି ଯଦି ଠିକ୍ ଭାବରେ ସୁବିଧା କରନ୍ତେ ତାହେଲେ ଭାରତର 11ରୁ 11 ଜଣ ପ୍ଲେୟାର ଏଇ ଆମର ତଲସରା ନିର୍ବାଚନ ମଣ୍ଡଳୀରେ ହୋଇପାରିବେ। ପ୍ରଶାସନିକ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ନିର୍ମାଣ ହୋଇପାରୁନି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ଗାଁରେ ଷ୍ଟାଡିୟମ, ଯାହାକି ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି। ଅନ୍ୟପକ୍ଷରେ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଗୋଟିଏ ଷ୍ଟାଡିୟମ ନିର୍ମାଣ ପାଇଁ ଏତେ ସମୟ ଲାଗୁଛି, ତେବେ 17ଟି ଷ୍ଟାଡିୟମ ନିର୍ମାଣ ହେବା ପାଇଁ କେତେ ସମୟ ଲାଗିବ? ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।